ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ତା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ମୋତେ ଆଜି ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ନିମନ୍ତେ। ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଆଜି କିଛି ବାକ୍ୟ ଆଲୋଚନା କରିବାକୁ ଚାହେଁ। ଆଉ ମୁଁ ଶୈତାନ କି ପ୍ରକାର ଆଉ ଚାତୁରିକତା ସହିତ ଆଜିକାଲି ଆଉ ଲୋକମାନଙ୍କୁ ଭୁଲଉଛି ଆଉ ଲୋକମାନଙ୍କୁ ଭ୍ରାନ୍ତ କରୁଛି, ତା ସମ୍ବନ୍ଧେ ଆମେମାନେ ଆଲୋଚନା କରିବା। ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ରଖୁଅଛି ଆଦି ପୁସ୍ତକ 2 ପର୍ବ 16 17 ଏବଂ ଆଦି ପୁସ୍ତକ 3 ପର୍ବ 1ରୁ 4 5 ପଦ ଆମେମାନେ ପଢ଼ିବା। ମୁଁ ପଢ଼ୁଅଛି, ଆପଣମାନେ ଦୟାକରି ଆଉ ଶୁଣନ୍ତୁ। ଆଦି ପୁସ୍ତକ 2ର 16 ଏବଂ 17 ପଦ। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଆଦି ପୁସ୍ତକ 3ର 1ରୁ ପଢ଼ୁଅଛି। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ତ ଏଇ ସ୍ଥାନରେ ଦେଖୁଛୁ ଯେ ପ୍ରଭୁ ଗୋଟେ ବାକ୍ୟ ଦେଉଛନ୍ତି କି ତୁମେ ଯଦି ଖାଇବ ତାହେଲେ କ'ଣ କରିବ ନା ନିତାନ୍ତ ତୁମେ ମରିବ। କିନ୍ତୁ ଶୈତାନ ଏଇ ସ୍ଥାନରେ କ'ଣ କହୁଛି, ଚାତୁରିକତା ସହିତ କ'ଣ କହୁଛି, ତାର ଅପୋଜିଟ୍ କଥା, ତାର ଅଲଟା କଥା କହୁଛି, ତୁମେ କେବେ ମଧ୍ୟ ମରିବ ନାହିଁ। ତ ପ୍ରଭୁଙ୍କର ବାକ୍ୟକୁ ସେ ଅଲଟା କରିକି କହୁଛି ଆଉ ବିପରୀତ କରି କହୁଛି କି ତୁମେ କେବେ ମରିବ ନାହିଁ। ତ ହବା ତ ସହଜରେ ଏଇ କଥାକୁ ବିଶ୍ୱାସ କରିବେ ନାହିଁ। ତେଣୁକରି ସିଏ କ'ଣ କହୁଛି ନା ଅତି ଚତୁର ସହିତ ଚାଲାକିର ସହିତ ସିଏ କ'ଣ କହୁଛି ନା ଆଉ ବ୍ୟାଖ୍ୟା କରୁଛି କି ସେ କହୁଛି, ଯାହା ଲେଖାଯାଏ 5 ପଦରେ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏ ସ୍ଥାନରେ ଦେଖୁଛୁ କେତେ ଚତୁରତାର ସହିତ କହୁଛି ଯେ ନା ନା ସେମିତି ନୁହଁ, ପରମେଶ୍ୱର ଜାଣିଛନ୍ତି ଯେ ତୁମେ ଖାଇଦେଲେ କ'ଣ ହେବ ନା ତୁମେ ପରମେଶ୍ୱରଙ୍କ ପରି ହେଇଯିବ ଆଉ ଭଲ ମନ୍ଦର ଜ୍ଞାନ ପାଇଯିବ, ତେଣୁକରି ପ୍ରଭୁ ତୁମକୁ ମନା କରିଛନ୍ତି ବୋଲି ସେ କେତେ ଚତୁରତାର ସହିତ ଆଉ କେତେ ଚାଲାକିର ସହିତ କ'ଣ କହୁଛି ନା ସେ ହବାକୁ ଭୁଲଉଛି। ଆଉ ପ୍ରଭୁ ଯେଉଁ ବାକ୍ୟ ଦେଇଥିଲେ ତାର ବାକ୍ୟର ବିପରୀତ କଥା ସେ କହୁଛି। ପ୍ରଭୁ କହିଲେ ମରିବ, କିନ୍ତୁ ସେ କହୁଛି ନା ମରିବ ନାହିଁ। ତ ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ଆଉ ଦାସ ଦାସୀଗଣ, ଆଜି ମଧ୍ୟ କ'ଣ ନା ସେଇ ଠିକ୍ ସେଇ ଶୈତାନର ସେହିପରି ଆତ୍ମା ଆଜି ମଧ୍ୟ କାର୍ଯ୍ୟ କରୁଅଛି। ଆଜି ମଧ୍ୟ ଅନେକ ଶିକ୍ଷକ ଆଉ ଭ୍ରାନ୍ତ ଶିକ୍ଷକ କ'ଣ କହୁଛନ୍ତି ନା ସେମାନେ ଯାହା ଶିକ୍ଷା ଦେଉଛନ୍ତି କେବଳ ତାହା ହିଁ ଠିକ୍, ଆଉ ଅନ୍ୟମାନେ ଯାହା ଶିକ୍ଷା ଦେଉଛନ୍ତି ତାହା ଭୁଲ। ଏହାକୁ ସେ ପ୍ରମାଣ କରିବାକୁ ଯାଇ ବାକ୍ୟ ବାଇବଲର ବିଭିନ୍ନ ଈଶ୍ୱରଙ୍କର ବାକ୍ୟକୁ ଅଲଟା କରିକି ଶିକ୍ଷା ଦେଉଛନ୍ତି, ବିପରୀତ କରିକି ଶିକ୍ଷା ଦେଉଛନ୍ତି, ବିକୃତ କରି ଶିକ୍ଷା ଦେଉଛନ୍ତି ଆଉ କହୁଛନ୍ତି ଯେ ସେମାନେ ଯାହା କହୁଛନ୍ତି ତାହା ହିଁ ଠିକ୍ ଆଉ ଅନ୍ୟମାନେ ଯାହା କହୁଛନ୍ତି ତାହା ଭୁଲ। ଏପରି ଚାତୁରିକତାର ସହିତ ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଆଉ ବିଶ୍ୱାସୀ ଭାଇଭଉଣୀମାନଙ୍କୁ କ'ଣ କରୁଛନ୍ତି ନା ଭ୍ରାନ୍ତ କରୁଅଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ଆଉ ବାକ୍ୟ ପଢ଼ିବାକୁ ଚାହେଁ, ଯାହା ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 11:13। ଏଠାରେ ଏପରି ଲେଖାଯାଏ, କାରଣ ଏପରି ଲୋକେ ଭଣ୍ଡ ପ୍ରେରିତ ଓ ସଟ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ହାଲେଲୁୟା। କ'ଣ କରନ୍ତି ନା ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କର ବେଶ ଧାରଣ କରନ୍ତି। ସେମାନେ ପ୍ରକୃତରେ ପ୍ରେରିତ ନୁହନ୍ତି କି ଈଶ୍ୱରଙ୍କର ଦାସ ନୁହନ୍ତି, କିନ୍ତୁ ଦାସ ହେଲା ଭଳିଆ କ'ଣ କରନ୍ତି ନା ବେଶ ଧାରଣ କରନ୍ତି, ପ୍ରେରିତମାନଙ୍କ ଭଳିଆ ବେଶ ଧାରଣ କରନ୍ତି। ବେଶ ଧାରଣ କରିକି କ'ଣ କରନ୍ତି ନା ସେମାନେ ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧ କଥା ଗୁଡ଼ାକ, ବିପରୀତ କଥା ଗୁଡ଼ାକ ମଣ୍ଡଳୀକୁ ଶିଖେଇକି କ'ଣ କରନ୍ତି ନା ମଣ୍ଡଳୀକୁ ବିଭାଜନ କରନ୍ତି, ମଣ୍ଡଳୀକୁ ଭ୍ରାନ୍ତ କରନ୍ତି, ଭୁଲାନ୍ତି। ତ ଆଉ ଗୋଟେ ବାକ୍ୟ ପଢ଼ିବା, ଯାହା ଲେଖାଯାଏ ରୋମୀୟ 16:18। ଏଠାରେ ଏପରି ଲେଖାଯାଏ, କାରଣ ଏପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ ବୁଲାନ୍ତି। ହାଲେଲୁୟା। ଦେଖୁଛୁ କ'ଣ କରନ୍ତି ନା ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ କ'ଣ କରନ୍ତି ନା ସରଳ ଲୋକମାନଙ୍କର ମନକୁ ଭୁଲାନ୍ତି। ସେଇଦିନ ଯେପରି ହବାଙ୍କୁ ଆଉ ଶୈତାନ ଭୁଲେଇଥିଲା, ବହୁତ ମିଠା ମିଠା କଥା କହିଥିଲା, ଆଉ ଦେଖ, ତୁମେ ମରିବ ନାହିଁ, ତୁମେ ପରମେଶ୍ୱରଙ୍କ ପରି ହେଇଯିବ ଆଉ ତୁମେ ଭଲ ମନ୍ଦର ଜ୍ଞାନ ପାଇଯିବ ବୋଲି କେତେ ସୁନ୍ଦର ତାକୁ କେତେ ପ୍ରେମରେ, କେତେ ସ୍ନେହରେ ଆଉ ତାକୁ କହିଲା। ଆଉ ଯଦ୍ୱାରା କି ହବା ତାଙ୍କ କଥାରେ ଆଉ ପଢ଼ିକି ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କଲେ ନାହିଁ, କିନ୍ତୁ ଆଉ ଶୈତାନର କଥାକୁ ବହୁତ ସହଜରେ ବିଶ୍ୱାସ କରିନେଲେ। ଯେହେତୁ ଶୈତାନ ସେଇ ପ୍ରକାର ଚାତୁରୀ ସହିତ ସହିତ ଆଉ ମିଠା କଥା କହିକି ଆଉ ହବାକୁ ଭୁଲେଇଥିଲା, ଆଜି ମଧ୍ୟ ସେଇ ପ୍ରକାର ମିଷ୍ଟ ବାକ୍ୟ ଦ୍ୱାରା ଆଉ କ'ଣ କରନ୍ତି ନା ଚାଟୁ ଭାଷାରେ, ମାନେ ଚାତୁରିକତା ସହିତ, ଚାଲାକିର ସହିତ ଲୋକମାନଙ୍କୁ କ'ଣ କରନ୍ତି ନା ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧ କଥା ଗୁଡ଼ାକ କୁହନ୍ତି, ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧ ଶିକ୍ଷା ଗୁଡ଼ାକ ଦିଅନ୍ତି। ଆଉ ସେମାନଙ୍କର ଶିକ୍ଷା ମଧ୍ୟ ଆଉ ତାଳମେଳ ଥାଏ। ସେମାନେ ଆଉ ଯାହା ଶିକ୍ଷା ଦିଅନ୍ତି, ତାଙ୍କର ମଧ୍ୟ ଗୋଟେ ଲିଙ୍କ ଥାଏ ଆଉ ସେ ଭୁଲ ଶିକ୍ଷାରେ ଗୋଟେ ଲିଙ୍କ ଥାଏ, ଯେଉଁଦ୍ୱାରା କି ଅନ୍ୟମାନେ ଏତେ ସହଜରେ ବୁଝିପାରନ୍ତି ନାହିଁ। ଆଉ ନୂତନ ବିଶ୍ୱାସୀମାନେ କିମ୍ବା ବିଶ୍ୱାସର ଯେଉଁମାନେ ଶିଶୁ ଅଟନ୍ତି, ସେମାନେ ଏତେ ସହଜରେ ସେଇଟାକୁ ଆଉ ତାକୁ ଜଜ୍ କରିପାରନ୍ତି ନାହିଁ, ତାକୁ ବିଚାର କରିପାରନ୍ତି ନାହିଁ। ଆଉ କ'ଣ ହେଇଯାନ୍ତି ନା ସେମାନେ କ'ଣ ସେଇ ଭୁଲ ଶିକ୍ଷାରେ ପଡ଼ିଯାଆନ୍ତି। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ ତ ଆମମାନେ ମଧ୍ୟ ଜାଣିବା ଆଉ ସତର୍କ ରହିବା। ଯେହେତୁ ବାକ୍ୟରେ ମଧ୍ୟ ଲେଖାଯାଏ, ଶେଷ ସମୟରେ ଅନେକ ଆସିବେ ଆଉ ଅନେକ ଭ୍ରାନ୍ତ ଶିକ୍ଷା ଆଉ ଦେବେ। ଆଉ ଶିଷ୍ୟମାନଙ୍କ ସମୟରେ ମଧ୍ୟ ଥିଲା ଆଉ ଆଜିକା ଡେଟ୍ରେ ତ ତାହା ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଜାଗିରକି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଆଉ ସବୁବେଳେ ଆମମାନଙ୍କର ଅନ୍ତର ଆତ୍ମାର ସ୍ୱରକୁ ଶୁଣିବାକୁ ଚେଷ୍ଟା କରିବା, ଅନ୍ୟମାନଙ୍କ ଠାରୁ ପରାମର୍ଶ ନେବା ଏବଂ ଆମେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଯେ ଆକ୍ଚୁଆଲି ବାକ୍ୟ କ'ଣ କହେ। ଯଦି ଆମେ ବୁଝିପାରୁନୁ, ଅନ୍ୟମାନଙ୍କ ଠାରୁ ସେଇମାନଙ୍କ ପାଖକୁ ଯିବା ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଖକୁ ଯିବା। ଯେହେତୁ ହୁଏତ ପ୍ରଭୁ ସେମାନଙ୍କ ଦ୍ୱାରା ଆମମାନଙ୍କୁ କଥା କହିପାରନ୍ତି, ହୁଏତ ସେମାନଙ୍କ ଦ୍ୱାରା ଆମମାନଙ୍କୁ ଆଉ ସତ୍ୟ ବାକ୍ୟ ବା ଠିକ୍ ବାକ୍ୟ ଆଉ ପ୍ରଭୁ ଦେଇପାରନ୍ତି। ତେଣୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ଯିବା ଆଉ ସେଇ ବାକ୍ୟର ଆଉ ପ୍ରକୃତ ଅର୍ଥ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଉ ବିଶେଷ କରି ଆମମାନେ ଏଇଥିପାଇଁ ପ୍ରାର୍ଥନା କରିବା, ଯାହାଫଳରେ କି ପ୍ରଭୁ ଆମମାନଙ୍କୁ ଠିକ୍ ଭୁଲ ଜାଣିବା ନିମନ୍ତେ ଶକ୍ତି ଦେବେ। ଧନ୍ୟବାଦ ଦେଇକି ଆଜିର ମୁଁ ଏଇ ବକ୍ତବ୍ୟକୁ ଆଉ ଶେଷ କରୁଛି।